Welcome to C H S C learner. ତ ଆମେ ଯେଉଁ ଗତ ଭିଡ଼ିଓରେ ପଢ଼ିଥିଲା ଯେ ଆମର ଯେଉଁ ରହିଛି ତାର ଯେଉଁ ମୋଗଲ ଯୁଗର ତାର ଯେଉଁ ସମାଜ କିପରି ଥିଲା, ତାହା ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ମୋଗଲର ସ୍ଥାପତ୍ୟ କିପରି ଥିଲା। ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ମୋଗଲ ସମୟ କିପରି ଥିଲା, ତାର ଶିକ୍ଷା କିପରି ଥିଲା ଏବଂ ତାର ଯେଉଁ ସମସ୍ତ କ୍ଷେତ୍ରରେ କ'ଣ କ'ଣ ଥିଲା। କିନ୍ତୁ ଆଜିର ଭିଡ଼ିଓରେ ଯାହା ରହିଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହା ଲଙ୍ଗ କ୍ୱେଶ୍ଚନରେ ବହୁତ ଥର ଆସେ ଯେ ମୋଗଲ ଯୁଗର ଯେଉଁ ସ୍ଥାପତ୍ୟ ତାହା କିପରି ଥିଲା ନା ମୋଗଲ ଯୁଗର ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କରିଲେ। ତ ମୋଗଲ ଯୁଗର କିପରି ଥିଲା, ତାର ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କରିଲେ। ତ ସ୍ଥାପତ୍ୟ କହିଲେ କ'ଣ ନା ମୋଗଲ ଯୁଗରେ ଯେପରି ଭାବରେ ଯେଉଁ ବିଭିନ୍ନ ସ୍ଥାପତ୍ୟ ପ୍ରାସାଦ ଗୁଡ଼ିକ ଯେଉଁ ନିର୍ମାଣ କରାଯାଉଥିଲା, ବିଭିନ୍ନ ଯେଉଁ ମୂର୍ତ୍ତି ଗୁଡ଼ାକ ନିର୍ମାଣ କରାଯାଉଥିଲା, ତାହା ସମସ୍ତ ଯିବ ସ୍ଥାପତ୍ୟରେ। ତ ମୋଗଲ ଯୁଗର ସ୍ଥାପତ୍ୟ ସମ୍ପର୍କରେ ଟିକେ ଆଗରୁ ଆମେ ଆଲୋଚନା କରିବା ଯେ ତାର କ'ଣ, ତାର ଭିତ୍ତିଭୂମି କ'ଣ ଥିଲା ନା ମୋଗଲ ଯୁଗରେ ମହା ଅନୁଭବ ଆକବର ଜାହାଙ୍ଗୀରଙ୍କ ପୃଷ୍ଠପୋଷକତାରେ ଯେଉଁ ସ୍ଥାପତ୍ୟ କ୍ଷେତ୍ରରେ ଶୀର୍ଷରେ ଉପନୀତ ହେଇଥିଲା। ଅର୍ଥାତ୍ ଯେଉଁ ଯେଉଁ ମୋଗଲ ଯୁଗରେ ଯେଉଁ ମହା ଯେଉଁ ବିଶିଷ୍ଟ ଶାସକ ଗୁଡ଼ାକ ଥିଲେ, ସେମାନେ ହେଉଛନ୍ତି ଆକବର, ଜାହାଙ୍ଗୀର ଏବଂ ତାଙ୍କ ଦ୍ୱାରା ଯେଉଁ ସ୍ଥାପତ୍ୟ କ୍ଷେତ୍ରରେ ଅନେକ ପରିମାଣରେ ଉନ୍ନତି ହେଇଥିଲା ଏବଂ ଇନ୍ଦୋ ଇସଲାମିକ କଳାର ସମ୍ମିଶ୍ରଣରେ ଏକ ଅଭିନବ ରୂପ ନେଇ ମୋଗଲ ସ୍ଥାପତ୍ୟର କଳା ହୋଇଥିଲା, ଯାହା କାରୁକାର୍ଯ୍ୟ ବିମଣ୍ଡିତ ଏବଂ ହୃଦୟସ୍ପର୍ଶୀ। ଅର୍ଥାତ୍ ମୋଗଲ ଯୁଗରେ କ'ଣ ନା ଇନ୍ଦୋ ଏବଂ ଇସଲାମୀୟମାନଙ୍କର ଯେଉଁ ତାଙ୍କର କଳାର ସମ୍ମିଶ୍ରଣରେ ଗୋଟିଏ କଳା ସୃଷ୍ଟି ହେଇଥିଲା। ଅର୍ଥାତ୍ ଯଦି ଇନ୍ଦୋ ଯେ ରହିଛନ୍ତି, ସେମାନଙ୍କର ସ୍ଥାପତ୍ୟ ଗୋଟିଏ ଥିବ, ଗୋଟିଏ ଧରଣର ଏବଂ ଇସଲାମିକଙ୍କ ଗୋଟିଏ ଥିବ, କିନ୍ତୁ ଏମାନଙ୍କର ମିଶ୍ରଣରେ ଗୋଟିଏ ଯେଉଁ ଇନ୍ଦୋ ଇସଲାମିକର କଳା, ତାହା ମୋଗଲ ଯୁଗରେ ଦେଖାଯାଇଥିଲା। ତ ଏବେ ଆମେ ଦେଖିବା ଯେ ଅନେକ ଗୁଡ଼ିଏ ରାଜା ଥିଲେ ମୋଗଲ ଯୁଗରେ, ତୁମେ ଜାଣିଛ, ଯେପରି ବାବର, ଆକବର, ଶାହଜାହାନ। ଠିକ୍ ସେହିପରି ଆଜି ପ୍ରଥମେ ପଢ଼ିବା ଯେ ଯେଉଁ ବାବରଙ୍କର ସମୟର ସ୍ଥାପତ୍ୟ। ଅର୍ଥାତ୍ ବାବର କିଏ ନା ବାବର ଥିଲେ ମୋଗଲ ଯୁଗର ପ୍ରତିଷ୍ଠାତା। ତ ତାଙ୍କ ଯେଉଁ ସ୍ଥାପତ୍ୟ ଗୁଡ଼ାକ ଥିଲା, ତାହା ସମ୍ପର୍କରେ ଆଲୋଚନା କରିବା। କ'ଣ ନା ସ୍ଥାପତ୍ୟ ପ୍ରତି ସେ ଆଗ୍ରହୀ ଥିଲେ। କିଏ ଆଗ୍ରହୀ ଥିଲେ ନା ବାବର ଅନେକ ପରିମାଣରେ ଆଗ୍ରହୀ ଥିଲେ। ସେ କଷ୍ଟାଣ୍ଡିନୋଫଲ ଆଲବାନିଆ ସ୍ଥପତି ସିନାନଙ୍କର ଶିଷ୍ୟମାନଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ। ଅର୍ଥାତ୍ ଯେଉଁ କଷ୍ଟାଣ୍ଡିନୋଫଲର ଆଲବାନିଆ ସ୍ଥପତି, ଯିଏକି ସିନାନମାନଙ୍କର ଶିଷ୍ୟମାନଙ୍କୁ ସେ କ'ଣ ନା ବିଭିନ୍ନ ଚିତ୍ରକଳା, ବିଭିନ୍ନ ସ୍ଥାପତ୍ୟ ଗୁଡ଼ିକର ନିର୍ମାଣ କରିବା ପାଇଁ ସେମାନଙ୍କୁ ଡକେଇଥିଲେ। କିଏ ନା ବାବର। କିଏ ନା କାହାକୁ? କଷ୍ଟାଣ୍ଡିନୋଫଲରୁ ଯେଉଁ ସିନାନଙ୍କର ଶିଷ୍ୟ ଗୁଡ଼ାକୁ ସେ ଡାକିଥିଲେ ଏବଂ ସେ ତାଙ୍କର ଆତ୍ମଜୀବନୀ ବାବର ନାମାରେ ସେ ସୌଧ ନିର୍ମାଣ ସମ୍ପର୍କରେ ଭାରତୀୟ ନାଗରିକମାନଙ୍କୁ, ସରି, କାରିଗରମାନଙ୍କୁ ବିନିଯୋଗ କରିଥିବା କଥା କହିଛନ୍ତି। ତ ସେ ତାଙ୍କର ଯେଉଁ ଆତ୍ମଜୀବନୀ ଥିଲା, ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସେ ଯେ ବାବରଙ୍କର ଆତ୍ମଜୀବନୀ କ'ଣ ନା ବାବରଙ୍କର ଆତ୍ମଜୀବନୀ ହେଉଛି ବାବର ନାମା, ଯେଉଁଠାରେ କି ସେ କ'ଣ ଲେଖିଛନ୍ତି ନା ସେ ଲେଖିଛନ୍ତି ଯେ ସେ ବିଭିନ୍ନ ସୌଧ ନିର୍ମାଣ କରିବା ପାଇଁ, ସୌଧ କହିଲେ ମଧ୍ୟ ଏପରି ଗୋଟିଏ ଯେଉଁ ତାଙ୍କର ସ୍ଥାପତ୍ୟ ମୂର୍ତ୍ତି ଟାଇପ୍ର ହେଇଥିବ, ସୌଧ ନିର୍ମାଣ କରିବା ପାଇଁ ସେ କ'ଣ ନା ଅନେକ ଭାରତୀୟ କାରିଗରମାନଙ୍କୁ ବିନିଯୋଗ କରିଥିଲେ। ଅର୍ଥାତ୍ ସେମାନଙ୍କ ଦ୍ୱାରା ସେ ସୌଧ ଗୁଡ଼ାକ ନିର୍ମାଣ କରିଥିଲେ ଏବଂ କେଉଁ କେଉଁଠାରେ ତାଙ୍କର ସୌଧ ଗୁଡ଼ାକ ରହିଛି, ତାହା ଆଲୋଚନା କରିବା ଯେ ସେ ଦିଲ୍ଲୀ, ଆଗ୍ରା, ବନାୟା। ଏଇଟା ତୁମକୁ ବହୁତ ମନେ ରଖିବା ପାଇଁ ହେବ। କ'ଣ କ'ଣ ନା ଦିଲ୍ଲୀ, ଆଗ୍ରା, ବନାୟା, ପାନିପଥ, ଦୋଲପୁର, ଗ୍ୱାଲିୟର ଆଦି ସ୍ଥାନରେ ସେ ବହୁ ଗୁଡ଼ାଏ ସୌଧର ନିର୍ମାଣ କରିଛନ୍ତି। ମୁଁ ସେ ଫଟୋ ଗୁଡ଼ାକ ମଧ୍ୟ ଏଠାରେ ଦେଇଦେବି, କିପରି ସେ କେଉଁ କେଉଁ ସ୍ଥାନରେ କରିଛନ୍ତି ଏବଂ ସେ ସୌଧ ଗୁଡ଼ିକ ଦେଖିବା କିପରି। ଏବଂ ଉକ୍ତ ସୌଧ ମଧ୍ୟରେ ଦୁଇଟି ବର୍ତ୍ତମାନ ରହିଛି। ଅର୍ଥାତ୍ ଯେଉଁ ଦିଲ୍ଲୀ, ସେ ତାଙ୍କ ସମୟରେ ଅନେକ ଗୁଡ଼ିଏ ସୌଧର ନିର୍ମାଣ କରିଥିଲେ। ଯେଉଁ ଯେଉଁଠାରେ, କେଉଁଠାରେ ନା ଦିଲ୍ଲୀଠାରେ, ଆଗ୍ରାଠାରେ, ବନାୟା, ପାନିପତ, ଢୋଲପୁର, ଗ୍ୱାଲିୟର ଆଦି ସ୍ଥାନରେ ସେ ଅନେକ ଗୁଡ଼ିଏ ସୌଧର ନିର୍ମାଣ କରିଥିଲେ। ମାତ୍ର ସେଥି ମଧ୍ୟରୁ କେବଳ ଏବେ ତାଙ୍କର ଦୁଇଟି ସୌଧ ବଞ୍ଚିଅଛି। ଅର୍ଥାତ୍ ବାକି ଯେଉଁ ସୌଧ ଗୁଡ଼ାକ ଥିଲା, ତାହା ନଷ୍ଟ ହୋଇଯାଇଛି ଏବଂ ଦୁଇଟି ସୌଧ ଏବେ ବର୍ତ୍ତମାନ ରହିଛି। କାହାର ନା ବାବରଙ୍କର। ସେ ସେ ସୌଧ ଯେଉଁ ଦୁଇଟା କ'ଣ, ତାହା ଦେଖିବା। ସେଗୁଡ଼ିକ ହେଲା ପାନିପତ ଠାରେ ଅବସ୍ଥିତ। ଏଇଟା ଆସେ ଯେ କେଉଁ କେଉଁଠାରେ ଏବେ ତାଙ୍କର ଦୁଇଟା ଯେଉଁ ସୌଧ କେଉଁଠାରେ ନା ପାନିପତ ଠାରେ କାବୁଲି ବାଗ ମସଜିଦ୍। ଅର୍ଥାତ୍ ସେ ଦୁଇଟି ମସଜିଦ୍ ରହିଛି ତାଙ୍କର ଏବେ ଯାହା ସୌଧ ଭାବରେ। ତ କ'ଣ କେଉଁ କେଉଁଠାରେ? ଗୋଟିଏ ରହିଛି ପାନିପତ, ଯେଉଁ ତାର ନାମ ହେଉଛି କାବୁଲି ବାଗ ମସଜିଦ୍ ଏବଂ ଅନ୍ୟ ସମ୍ବଳର ଜୁମା ମସଜିଦ୍ ଏବଂ ଆଗ୍ରାଠାରେ ସୁପୁର୍ଦଗହ ନାମକ ଏକ ମସଜିଦ୍ର ଭଗ୍ନାବଶେଷ ରହିଛି। ଅର୍ଥାତ୍ ଯେଉଁ ସମ୍ପୂର୍ଣ୍ଣ ଭଲ ଭାବରେ ଏବେ ରହିଛି ପାନିପତ ଠାରେ କାବୁଲିବାଗ ମସଜିଦ୍ ଏବଂ ସମ୍ବଲଠାରେ ଜୁମା ମସଜିଦ୍। କିନ୍ତୁ ଯେଉଁ ତାଙ୍କର ଗୋଟିଏ ଆଉ ଗୋଟିଏ ମସଜିଦ୍ ରହିଛି, ଯାହାକି ଭଗ୍ନାବଶେଷ ବା କିଛି ମାତ୍ରାରେ ତାହା ଧ୍ୱଂସ ପାଇଯାଇଛି, ଯାହା ହେଉଛି ସୁପୁର୍ଦଗହ ନାମକ ଏକ ମସଜିଦ୍। ଏବଂ ତାପରେ ଦେଖିବା ଯେ ଆମେ କେମିତି କରିବା ନା, ଦୁଇ ଦୁଇଟା ଯେଉଁ ଶାସକ ରହିଛନ୍ତି, ତାଙ୍କର କଲା ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜି ପଢ଼ିଲେ ବାବର ଏବଂ ହୁମାୟୁନଙ୍କର ପଢ଼ିଲେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ଆକବର ଏବଂ ଶାହଜାହାନଙ୍କର କିପରି ଥିଲା। ତ ତାପରେ ଦେଖିବା ଯେ ହୁମାୟୁନଙ୍କର ସ୍ଥାପତ୍ୟ ବିଷୟରେ କିପରି ଥିଲା। ହୁମାୟୁନଙ୍କ ସମୟରେ ସ୍ଥାପତ୍ୟ, ହୁମାୟୁନ ମଧ୍ୟ ସ୍ଥାପତ୍ୟର ଅନ୍ୟ ଏକ ପୃଷ୍ଠପୋଷକ ଥିଲେ। କିଏ ନା ହୁମାୟୁନ। ଏବଂ ତାଙ୍କ ସମୟରେ ମୋଗଲ ରାୟତ ପରେ କଳାବାଦଲ ଘୋଡ଼ି ଆସିଥିଲେ, ତଥାପି ସେ ଅନେକ ସ୍ଥାପତ୍ୟ ନିର୍ମାଣ କରିଥିଲେ। ଅର୍ଥାତ୍ କ'ଣ ନା, ହୁମାୟୁନଙ୍କ ସମୟରେ ଯେଉଁ ମୋଗଲ ସାମ୍ରାଜ୍ୟ ପୂର୍ବବର୍ତ୍ତୀ, ସରି, ପୂର୍ବରୁ ଯେପରି ଭାବରେ ସୈନ୍ୟମାନଙ୍କ ଦ୍ୱାରା ଯେପରି ସେ ତାହା ଗୋଟିଏ ସବଳ ରାଜ୍ୟ ଭାବରେ ଥିଲା ମୋଗଲ ଯେଉଁ ସାମ୍ରାଜ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହୁମାୟୁନଙ୍କର ସମୟ କାଳରେ ତାହା ଅନେକ ପରିମାଣରେ ତାହା କ୍ଷତି ବା ଧ୍ୱଂସ ହେବା, ପତନ ହେବାରେ ଲାଗିଥିଲା। ତେଣୁ ତାଙ୍କର ରାଜତ୍ୱକୁ କଳାବାଦଲ ଘୋଟି ଆସିଥିଲା ବୋଲି କୁହାଯାଇଛି। ଏବଂ ତଥାପି ମଧ୍ୟ ସେ ଅନେକ ଗୁଡ଼ିଏ ସ୍ଥାପତ୍ୟ ନିର୍ମାଣ କରିଥିଲେ ବୋଲି ଜଣାଯାଏ। ଏବଂ କେଉଁ କେଉଁ ସ୍ଥାପତ୍ୟ, ତାହା ଟିକେ ଆଲୋଚନା କରିବା ନା, ସେଗୁଡ଼ିକ ହେଲା ଦିଲ୍ଲୀଠାରେ ଦିନପନାହା, ଅର୍ଥାତ୍ ଦିନପହନାହା ବୋଲିକରି ଗୋଟିଏ ପ୍ରାସାଦ ରହିଛି, ଯାହାକି ବର୍ତ୍ତମାନ ଦିଲ୍ଲୀଠାରେ ଅବସ୍ଥିତ। ଯେଉଁ ଯେଉଁମାନେ ଦିଲ୍ଲୀ ଯାଇଛ, ସେମାନେ ଦେଖିଛ ଯଦି କମେଣ୍ଟ କରିବ। କେଉଁ କେଉଁଠାରେ ନା, ଦିଲ୍ଲୀଠାରେ ଦିନପନାହା, ଯାହା ଏପରି ଦେଖାଯାଉଥିଲା, ଦିନପନାହା ନାମକ ଏକ ପ୍ରାସାଦ ନିର୍ମାଣ କରିଥିଲେ। ଏବଂ ପରବର୍ତ୍ତୀ, ପ୍ରାସାଦ କହିଲେ ଗୋଟେ ମହଲ, ରାଜମହଲ। ଏବଂ ପରବର୍ତ୍ତୀ ସମୟରେ ସେ ଆଫଗାନ ଶାସକ ଶେରଶାହା ଏହି ପ୍ରସାଦକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସେ ଯେ ଯେଉଁ ହୁମାୟୁନଙ୍କର ଯେଉଁ ପ୍ରାସାଦ ଥିଲା ଦିନପନାହା, ଯାହାକି ଦିଲ୍ଲୀଠାରେ ଅବସ୍ଥିତ, ତାହାକୁ କିଏ କ୍ଷତି କରିଥିଲେ, ଅର୍ଥାତ୍ କିଏ ତାକୁ ଧ୍ୱଂସ କରିଦେଇଥିଲେ ନା, ତାହାକୁ ଆଫଗାନ ଶାସକ ଶେରଶାହା ତାହାକୁ ଧ୍ୱଂସ କରିଦେଇଥିଲେ। ଏବଂ ଏଇଟା ତ ଥିଲା ତାଙ୍କର ଯେଉଁ ପ୍ରାସାଦ ସମ୍ପର୍କରେ। ଏବଂ ତାଙ୍କର ସ୍ଥାପତ୍ୟ ଦେଖିବା। ତାଙ୍କର ସ୍ଥାପତ୍ୟ ମଧ୍ୟରୁ ହରିୟାଣାରେ ହିସାର, ସରି, ହଁ, ହିସାର ଜିଲ୍ଲାରେ ଥିବା ଫତେହାବାଦର ଅର୍ଦ୍ଧଭଗ୍ନ ଅବସ୍ଥାରେ ବିଦ୍ୟମାନ ଅଛି। ଅର୍ଥାତ୍ ଯେଉଁ ହରିୟାଣାର ଗୋଟିଏ ରହିଛି ଜିଲ୍ଲା, ଯାହାର ନାଁ ହେଉଛି ହିସାର, ଏବଂ ସେଠାରେ ଫତେହାବାଦ, ଫତେହାବାଦ ବୋଲି କହିଲେ ଗୋଟିଏ ସ୍ଥାପତ୍ୟ ତାଙ୍କର, ଯାହାକି ଅର୍ଦ୍ଧ ଭଗ୍ନ ଅବସ୍ଥାରେ ରହିଛି, ଅର୍ଥାତ୍ ତାହା ଅଧା ଭାବରେ ଭାଙ୍ଗି ଯାଇଛି। ତ ଏଇଟା ଆମର ଦୁଇଟି ଶାସକଙ୍କ ସମ୍ପର୍କରେ ଥିଲା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆକବର ଏବଂ ଶାହଜାହାନଙ୍କ ସମ୍ପର୍କରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।